ଚରଣୀ ରାଉତ। ଆମର ଘର ହେଉଛି ଗେଙ୍ଗୁଟିଆ ଗ୍ରାମ। ଏଇ ଗେଙ୍ଗୁଟିଆ ଗ୍ରାମରେ ଆମର ପୂର୍ବାପୁରୁଷରୁ ଏଇ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଉଛି। ଆଉ ଆମ ପୂର୍ବପୁରୁଷମାନେ କରିଚାଲିଛନ୍ତି, ବର୍ତ୍ତମାନ ଆମେ ସୁଦ୍ଧା ତାଙ୍କୁ କଣ୍ଟିନ୍ୟୁ କରିଚାଲିଛୁ। ଆଉ ଆଉ ଏଠି ଆମର ସବୁ ବର୍ଷ ଭଳି ଏ ବର୍ଷ ବି ଧୁମଧାମରେ ପାଳିତ ହେଉଛି। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇକିନି ରାତି 12ଟାରେ ଶେଷ ହେଉଛି ଆଉ ଆମ ଜନ୍ମାଷ୍ଟମୀର କାର୍ଯ୍ୟକ୍ରମ। ଆଉ ଏଠି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ଏଠି ଆମର 50-60 ଯେଉଁ ପିଲା ଏକତ୍ରିତ ହୋଇକିନି ଜନ୍ମାଷ୍ଟମୀକି ପାଳିତ କରୁଛନ୍ତି। ଏଠି ଆମର ସତ୍ୟନାରାୟଣଙ୍କ ପୀଠ ଏଠି ପୂର୍ବାପଟରୁ ଅଛି। ଭାଗବତ ଗୋସାଇଙ୍କର ବି ଅଛି ମଠ ଏଠି। ଆଉ ତାଙ୍କର ଇଏରେ ଆମେ ଚଲେଇଛୁ। ଆଉ ଦେବତାଙ୍କ ବଚନରେ ବୋଇଲେ କହର, ଆମର କର୍ମରେ ଯେବେ ଅଛି ବିଷଭାର। ଏହା ବୋଲିଣ ମହେଶ ଧରି କଣ୍ଠ ତଟ, ତେଣୁ କରି ବୋଇଲାରେ ନାମ ନୀଳକଣ୍ଠ। ମନ୍ଥନରୁ କ୍ଷାନ୍ତ ହେଲେ ଦେବତା ମାନବ, ଲକ୍ଷ୍ମୀ କନ୍ୟା ପ୍ରତି ହେଲା ସମସ୍ତଙ୍କ ଲୋଭ। ବ୍ରହ୍ମା ବୋଇଲେ, ହୋ ତୁମ୍ଭେ ଏହା ନ ବିଚାର, ସମୁଦ୍ରୁ ହୋଇଲା ଜାତ କନ୍ୟା ବରୁଣର। ମାଳା ଦେବା ତାହାକୁ ହିଁ ବରୁ ଯାକୁ ଇଚ୍ଛା, ୟା ଶୁଣି ବରୁଣ ଦେଲା ଦୁହିତାକୁ ଶିକ୍ଷା। ପଦ୍ମମାଳା ଘେନି କରି କମଳା ଚାହିଁଲେ, ପ୍ରଥମେ ସେ ବ୍ରହ୍ମାକୁ ହିଁ ତପସ୍ୱୀ ଭାବିଲେ। ବୃଦ୍ଧ ଦେଖିଣ ତାହାଙ୍କୁ ତ୍ୟାଗ କରିଗଲେ, ଆଦିତ୍ୟକୁ ହିଁ ବରିବେ ଏହି ଇଚ୍ଛା କଲେ। ଅତ୍ୟନ୍ତ ତେଜସ୍ୱୀ ଦେହ ଅଟଇ ତାଙ୍କର, ଭାବିଲେ ନୁହନ୍ତି ଯୋଗ୍ୟ ଏଟି ମୋର। ପୁଷ୍ପମାଳା ଘେନି ସଦା ଶିବଙ୍କୁ ଚାହିଁଲେ, ଉଲଗ୍ନ ହୋଇଣ ତାଙ୍କୁ ତ୍ୟାଗ କରିଦେଲେ। ସମୁଦ୍ର ମନ୍ଥନ କଲେ ଆପେ ନାରାୟଣ, ଶୁଣ ଆହେ ପରୀକ୍ଷିତ ଗୁରୁ ନାରାୟଣ।